ପତି ଇହ ଧାମରୁ ଚାଲିଗଲେ ମଧ୍ୟ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନାହିଁ। କାରଣ ମୁଁ ଚାହେଁନି ମୋର ଏକମାତ୍ର ଝିଅ ଶାନ୍ତିଲତା ସାବତ ମାର ଗଞ୍ଜଣ ପାଉ। ହେଲେ ତାପରେ ପରେ ମୋ ବିଶ୍ୱାସୀ ସେନାପତି ପ୍ରତାପ ଭାନୁ ମଧ୍ୟ ବୀରଗତିକୁ ପ୍ରାପ୍ତ ହୋଇଗଲେ। ଯାହା ହେଉ ତାଙ୍କ ସ୍ଥାନ ପୂରଣ କଲେ ନବନିୟୋଜିତ ସେନାପତି ଅଶାନ୍ତ। କିନ୍ତୁ ମୋ ରାଣୀଙ୍କ ସ୍ଥାନ କିଏ ମଧ୍ୟ ପୂରଣ କରିପାରିବେ ନାହିଁ। ଏଇ ତ ମୋର ଏକମାତ୍ର ଝିଅ ଶାନ୍ତିଲତା ମୋ ଆଡ଼କୁ ଆସୁଅଛି। କିଛି ସମୟ ଅପେକ୍ଷା କରେ। ମାଲୋ ତୋର ସର୍ବଶୁଭ ହେଉ। ବାପା ହଁ ମା ଆପଣ ମନ ଦୁଃଖ କରିଛନ୍ତି ବାପା? ନାଇଁ ରେ ମା ମୁଁ ଅବା ମନ ଦୁଃଖ କରିବି କାହିଁକି? ନାଇଁ ବାପା ତମେ ମିଛ କହୁଛ। ମୁଁ ତମ କଥା ସବୁ ଜାଣିପାରୁଛି। ହରେ ମା ତୁ ଠିକ କହିଲୁ। ପ୍ରକୃତରେ ମୁଁ ମନ ଦୁଃଖରେ ଥିଲି। ହେଲେ ଛାଡ଼ ସେ କଥା। ତୁ ଅଛୁ ମାନେ ମୋର ସବୁ କିଛି ଅଛି। ମୋ ମାର ମୁହଁ ଦେଖିଦେଲେ ମୋତେ ସବୁ କିଛି ମିଳିଯାଏ। ସତ କହୁଛ ବାପା? ହଜିଅ କାହିଁକି ନା ମୋ ପରା ତ ବୁଢ଼ା ପୁଅ ଆଉ ତୁ ପରା ମୋ ମା। ହେଲେ ମା ହଁ ବାପା ତୁ କୁଆଡ଼େ ଯାଇଥିଲୁ? ମୁଁ ଆଉ କୁଆଡ଼େ ଯିବି ବାପା? ମୁଁ ପରା ରାଜଗୁରୁ ରାଜନନ୍ଦିନୀ। ମା ମତେ କୁଆଡ଼େ ଯିବାକୁ ସବୁବେଳେ ଅଛି କି ବାପା? ମାନେ ମାନେ ବାପା ହଁ ମା ବାପା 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 ମାଲୋ ବାପା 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 ହଁ ମା ଯାହାର କହିବାର ଅଛି ଖୋଲିକି କହ। ତୁମେ ମୋର ମାତା ପିତା, ତୁମେ ମୋ ଇଷ୍ଟ ଦେବତା। ତୁମେ ମୋର ମାତା ପିତା, ତୁମେ ମୋ ଇଷ୍ଟ ଦେବତା। ଓ ତମ କଳା ମୋ ଝୁଲଣା, ତମ ବାଟ ମୋ ଠିକଣା। ତମରି ସେ କୋଳେ କୋଳେ ମୋ ଜୀବନ ଦୀପ ଜାଳେ। ତମରି ଛାଇରେ ବାନ୍ଧିଛି ବସା। ବାପା ତୁମେ ମୋର ସାବରସା। ବାପା ତୁମେ ମୋର ସାବରସା। ବାପା ଆପଣ ହିଁ ମୋର ସାବରସା। ବାପା ହଁ ମା ପିଲାଦିନୁ ମତେ ସ୍ନେହ ପ୍ରେମ ଢାଳି ସହିତ କେତେ ଯେ ଅଲି। ଯତନେ ପାରିଛ ଯତନେ ଗଢ଼ିଛ ଦେଇଛ ଯେ ମିଠା ଗାଳି। ହସି ହସି କଥା କହି ଝଡ଼ ଝଞ୍ଜା କେତେ ସହି। ଓ ହସି ହସି କଥା କହି ଝଡ଼ ଝଞ୍ଜା କେତେ ସହି। ହାତରେ ହାତକୁ ଦେଇ ଚାଲିବା ମତେ ଶିଖାଇ ରହିତ ବାଟେ ଡୋରିର ବାସା। ବାପା ତୁମେ ମୋର ସାହା ଭରସା। ବାପା ତୁମେ ମୋର ସାହା ଭରସା। ମାଲୋ ବାପା ଆପଣ ହିଁ ମୋର ସାହା ଭରସା ବାପା। ହେଲେ ବାପା ହଁ କହ ମା। ଆପଣ ଯଦି ଅନୁମତି ଦେଲେ ସେ ଫୁଲ ଉଦ୍ୟାନକୁ ମୁଁ ଭ୍ରମଣ କରିବା ପାଇଁ ଯିବି ବାପା। ଓ ତା ଅର୍ଥାତ୍
ମୋ ମା ଆଜି ପୁଷ୍ପ ଉଦ୍ୟାନକୁ ବୁଲି ଯିବାକୁ ଚାହୁଁଛି। ହଁ ବାପା। ତାହେଲେ ଠିକ ଅଛି ମା, ତୋର ସବୁ ବ୍ୟବସ୍ଥା କରିଦେଉଛି। ଠିକ ଅଛି ବାପା। ତୋ ସହିତ ସେନାପତି ଅଶାନ୍ତ ଯିବ ତୋର ଅଙ୍ଗରକ୍ଷୀ ହୋଇ। ଆପଣଙ୍କ ଇଚ୍ଛା ବାପା। କିଏ ଅଛରେ? ସେନାପତିକୁ ଆଦେଶ ଦିଅ ମୋ ନିକଟେ ହେବ ଉପସ୍ଥିତ।